ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆସ ବାଣ୍ଟିବା ହେଲା। ଏଥିରେ ଆମେ ଦେଖିବା କେମିତି ବଣ୍ଟାଯାଏ, ବଣ୍ଟାଯାଏ ମାନେ ଭାଗ ବଣ୍ଟାଯାଏ ହେଲା। ଆଚ୍ଛା ଏଠି ଆମେ ଦେଖ, ପ୍ରଥମେ ମନେକର ମୁଁ ଗୋଟିଏ ପିଲାକୁ ବାଣ୍ଟିବି ହେଲା, ଏଠି 15 ସ୍କେଚ୍ ପେନ୍ ତାକୁ ବାଣ୍ଟିବି। ଗୋଟେ ପିଲାକୁ ତାକୁ ବଣ୍ଟାଯିବ କୁହାଯିବନି, ତାକୁ ଆମେ ଦେଇଦେବା କୁହାଯିବ। ତାହେଲେ ଆମେ ଯଦି ସବୁତକ ତାକୁ ଦେବା ତାହେଲେ ସେ ଗୋଟେ ପିଲା ପାଇବ 15 ସ୍କେଚ୍, ନୁହେଁ କି? ଆଚ୍ଛା ଆମେ ଯଦି 2 ପିଲାଙ୍କ ଭିତରେ ବାଣ୍ଟିବା 15 ସ୍କେଚ୍, ତାହେଲେ ଆମେ କେମିତି ଭାଗ ବାଣ୍ଟିବା ହେଲା। ତାହେଲେ ଭାଗ ବାଣ୍ଟିବା ଦେଖିବା, ମନେକର 1-1 ଦେଲି, ତାପରେ 2-2 ଦେଲି, ତାପରେ 3-3 ଦେଲି, ତାପରେ 4-4 ଦେଲି, ଦେଖ ତାପରେ 5-5 ଦେଲି, 6-6 ଦେଲି, ତାପରେ 7-7 ଦେଲି। 7-7 ସମାନ ଭାବରେ ଭାଗ ବାଣ୍ଟିଲା ପରେ ଆମର ଗୋଟେ ବଳୁଛି ହେଲା। ତାହେଲେ ଆମେ ଯଦି 15 ସ୍କେଚ୍କୁ 2 ଭିତରେ ଭାଗ ବାଣ୍ଟୁଛେ ତାହେଲେ ଆମର କ'ଣ ହେଉଛି ନା, 7 ଲେଖେ ଭାଗ ପଡ଼ିକିରି ଗୋଟିଏ ବଳି ପଡ଼ୁଛି। ସେଇ 15 ଯେତେବେଳେ ଆମେ 3 ଭିତରେ ବାଣ୍ଟିବା ହେଲା, ମନେକର ଆମେ 3 ଭିତରେ ବାଣ୍ଟିବା, ତାହେଲେ ଦେଖ ପ୍ରଥମେ 1-1-1 ଦେଲି, ତାପରେ 2-2-2 ଦେଲି, ତଥାପି ଅଛି 3-3-3 ଦେଲି, ତାପରେ 4-4 ଦେଲି, ତାପରେ 5-5 ଦେଲି ହେଲା। 5-5 ଦେଲା ବେଳକୁ କ'ଣ ହେଲା ନା, ଦେଖ 3 ଭିତରେ ସମାନ ଭାବରେ ଭାଗ ବଣ୍ଟା ହେଇଗଲା। ଜଣକା କେତେଟା ପଡ଼ିଲା ନା, 5 ସ୍କେଚ୍ ପଡ଼ିଲା ହେଲା। ତାପରେ ତାହେଲେ ଆମର କ'ଣ, ଆମେ କ'ଣ ଜାଣିଲେ ନା, 15 ସ୍କେଚ୍ରୁ ଆମେ ଯେତେବେଳେ ଜଣକୁ ଦେଉଛେ 15 ପଡ଼ୁଛି, ଯେତେବେଳେ 2 ଦେଉଛେ ଆମେ 7 ଲେଖେ ପଡ଼ିକିରି ଗୋଟେ ବଳି ପଡ଼ିଲା। ଯେତେବେଳେ 3 ଭିତରେ ଭାଗ ବାଣ୍ଟିଲେ ସେତେବେଳେ ଜଣକା ପଡ଼ିଲା 5, ଆକୁ ଆମେ କହିବା ବାଣ୍ଟିବା କାର୍ଯ୍ୟ, ବା ତାକୁ କହନ୍ତି ଭାଗ କରିବା, ବା ତାକୁ କହନ୍ତି ହରଣ କରିବା ହେଲା। ଏଇଠି ଆମେ ପଢ଼ିବା ହରଣ। ଆମେ ବି ପୂର୍ବରୁ ପଢ଼ିଛେ ପଣିକିଆରେ ଯେ 2 × 5 = 10, ତା'ମାନେ ଆମେ ଯେତେବେଳେ 2 × 5 ଗୁଣୁଛେ 10 କରୁଛେ, ସେଇ ଜିନିଷକୁ ଆମେ ଯେତେବେଳେ ଓଲଟେଇ ଦେଉଛେ 10 2 କଲାବେଳକୁ ମଧ୍ୟ 5 ଲେଖେ ଭାଗ ପଡ଼ୁଛି, ବା 10 ଆମେ ଯଦି 5 ଭିତରେ ବାଣ୍ଟିଥାନ୍ତେ ତାହେଲେ ଜଣକା ପଡ଼ିଥାନ୍ତା 2 ଲେଖେ ହେଲା। ବା 15 ସେମିତି ଭାଗ କଲେ ଆମେ 15 ମନେକର 2 ଭିତରେ ଭାଗ କରିବା, ତାହେଲେ 7 × 2 = 14 ଆମେ ପଢ଼ିଛେ ଆଗରୁ, ଆଉ ଗୋଟେ ବଳି ପଡ଼ୁଛି। ସେମିତି ଆମେ 15 ଯେତେବେଳେ 3 ଭାଗ କରୁଛେ, ଆମେ ଆଗରୁ ପଢ଼ିଛୁ ଯେ 3 × 5 = 15, ତା'ମାନେ ଆମେ ଯଦି 15 ଯଦି 3 ଭିତରେ ଭାଗ ବାଣ୍ଟିବା ତାହେଲେ ହେବ 5, ଯଦି 5 ଭିତରେ ଭାଗ ବାଣ୍ଟିବା ତାହେଲେ ହେବ 3 ହେଲା। ସେମିତି 15 ଆମେ ଯଦି 4 ଭିତରେ ବାଣ୍ଟିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା, 4×3 = 12 ଆମେ ବାଣ୍ଟି ଦେଇଥାନ୍ତେ, 3 ଲେଖେ ଭାଗ ପଡ଼ିଥାନ୍ତା, ଆଉ 3 ବଳି ପଡ଼ିଥାନ୍ତା, ନାଇଁ କି? ତାହେଲେ ଆମେ 15 ଯେତେବେଳେ 4 ଭିତରେ ଭାଗ ବାଣ୍ଟୁଛେ ତାହେଲେ ଜଣକା କେତେଟା ପଡ଼ୁଛି, 3 ଲେଖେ ପଡ଼ିଯିବ, ଆଉ 3 ବଳି ପଡ଼ିବ। ଆକୁ ହିଁ କହନ୍ତି ବାଣ୍ଟିବା, ବା ତାକୁ କହନ୍ତି ଭାଗ କରିବା। ଆମର ଯେଉଁ ଗଣିତର 4 ଗାଣିତିକ ପ୍ରକ୍ରିୟା, ଏଇଟା ହେଲା ଚତୁର୍ଥ ପ୍ରକ୍ରିୟା, ହେଲା ଭାଗ କରିବା ହେଲା, ବା ବାଣ୍ଟିବା କାର୍ଯ୍ୟ। ବର୍ତ୍ତମାନ ଆମେ ବହିର ଦେଖିବା, ଆସ ବାଣ୍ଟିବାର ପ୍ରଶ୍ନ ଉତ୍ତର ଦେଖିବା, ଅଭ୍ୟାସ କାର୍ଯ୍ୟ ଦେଖିବା ହେଲା। ଦେଖ ସେ ଦେଇଛି, ଆମେ ସମସ୍ତେ 18, ଏଇ ସମସ୍ତେ ଅଛନ୍ତି 18 ହେଲା। ଆଚ୍ଛା ଏଥିରେ ସେ କହୁଛନ୍ତି ତୁମେ ଯେତେ ଆମେ ସେତେ, ଏଠି କେତେଟା ଭାଗ ହୋଇଛନ୍ତି ନା, 3 ଭାଗ ହୋଇଛନ୍ତି ହେଲା। ଇଏ କହୁଛି ତୁମେ ଯେତେ ଆମେ ସେତେ, ତା'ମାନେ ଇଏ ଯେତିକି ସେତିକି, ପୁଣି ଆମ ପଛରେ ଆହୁରି ସେତେ, ତା'ମାନେ କେତେ ଭାଗ ହେଲେ ନା, 3 ଭାଗ ହେଲେ। ସମୁଦାୟ କେତେ ଥିଲେ ନା, 18 ଥିଲେ, ତାହେଲେ ଠେକୁଆ ଥିଲେ 18, ସେମାନେ ଦଳ ହେଲେ 3, ତାହେଲେ ପ୍ରତି ଦଳର ଠେକୁଆ ରହିଲେ କେତେଟା ନା, 6 ରହିଲେ। ଏମିତି 18 ତାହେଲେ 3 ଭାଗରେ କଲେ ହେଇଛନ୍ତି 6। ସେମିତି ଦେଖ ଏଠି କୁକୁଡ଼ା ଛୁଆ କେତେଟା ଅଛନ୍ତି ନା, 2, 2, 4, 2, 6, 3, 9 କୁକୁଡ଼ା ଛୁଆ କେତେଟା ଅଛନ୍ତି, 9, ସେମାନେ ଦଳ ହେଲେ କେତେଟା ଦଳ ହେଇଛନ୍ତି ନା, 3 ଦଳ ହେଇଛନ୍ତି ହେଲା। ତାହେଲେ ପ୍ରତି ଦଳରେ କୁକୁଡ଼ା ଛୁଆ କେତେଟା ରହିଛନ୍ତି ନା, 1, 2, 3 ରହିଛନ୍ତି ହେଲା, ତା'ମାନେ 3×3 = 9, 9 ଭାଗ କଲେ 3 ରହୁଛି। ଆଚ୍ଛା ସେମିତି ଫୁଲଗୁଡ଼ିକୁ ନେଇକି ସେ କହୁଛି 2 ମାଳ କରିବାକୁ। ଆଚ୍ଛା ଗୋଟେ ଏଠି ରହିଯାଇଛି, ମନେକର ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି 4, 1, 5 ମନେକର ରହିଲା, ସେମିତି ଇଏ ମନେକର ଏଠି ରହିଛି, ତାହେଲେ ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ ରହିଲା, ତାହେଲେ ଜଣକା ଗୋଟେ ମାଳରେ କେତେଟା ରହିଲା ନା, 2, 3, 4, 5 ଏଠି ବି ସେଇଆ 2, 3, 4, 5 ତାହେଲେ ଗୋଟେ ମାଳରେ କେତେଟା ଫୁଲ ରହିଲା, ଯଦି 10 ମାଳ ଫୁଲ ସମୁଦାୟ ଥିଲା ଆମେ ଯେତେବେଳେ ତାକୁ 2 କଲେ ତାହେଲେ ଗୋଟେ ଭାଗରେ କେତେଟା ଫୁଲ ରହିଲା ନା, 5 ଫୁଲ ରହିଲା, ତାହେଲେ ପ୍ରତି ମାଳରେ ଫୁଲ ରହିଲା 5 ହେଲା। ସେମିତି ଦେଖ ଝୁମା ଜଲି ଜିଲୁ ଓ ମିଲୁ କୋଳି ଖାଇବାକୁ ଅଳି କଲେ, ଆଳି କହିଲେ, ଆଳି କହିଲେ ଠିକ୍ ଅଛି ତୁମେମାନେ ବସ, ମୁଁ 12 କୋଳି ଆଣିଛି। ସେ କେତେଟା କୋଳି ଆଣିଥିଲା, 12 କୋଳି ଆଣିଥିଲା, ସମାନ ଭାଗ କରି ବାଣ୍ଟିଦେବି, କାହାର କମ୍ ବେଶୀ ହେବ ନାହିଁ।
आई केमती भाग बांटिले ना समस्ती के आगो गोटे लेखे गोली देले जमी मुझ स्केच बांटिली सेमती से प्रथम कौन कले ना गोटे लेखे गोली बांटिले पुणी तापर कौन कले ना आउ गोटे लेखे गोली बांटिले ताले दीदीटा बांटिदेले समझा केतरा हला बारटा थिला प्रथमे जले गोटे गोटे बांटिले ताले केतरा हला ना चारटा पळेला पुणी जले आउ गोटे गोटे गोली बांटिले ताले चार चार आठ पळेला बारटा थिला ताले आउ चारटा पुणी रहिला ताबले केते थोर बांटि तापर पुणी से आउ गोटे गोटे देथिबे ताले तीन थोर एमती बांटिले ताले जणक केतरा पळला तीनोटी लेखे पळला देखिया ता उपर कौन प्रश्न पचारची ना प्रत्येक केतोटी लेखे गोली पाइले ना बारटा गोली थिला जेतु से तीन थोर देले तेणु तीनोटी लेखे पाइले आउ केतोटी कोळी आनीथिले आई केतोटी कोळी आनीथिले ना समुदाय बारोटी कोळी आनीथिले कोळी केते समान भाग हला ना चार जणक भितर भाग हला चारटा पिला थिले तेणु चारि भाग हला ताले जणक भागर केतोटी पड़ला ना तीनोटी पड़ला हला ताले बार को चारि रे हरले हला तीन एठ जो बार को आम चारि रे हरले आम जहाँ को हरुचे आम कह भाज्य जहाँ द्वारा हरुचे कह भाजक आतीक आम बाहर हरला कह भागफल ताने जीटा कोली आनी बारटा हूँ भाज्य जिते जणक भितर बांटला आम कह भाजक आतीकटा लेखे भाग पड़ा आम कह भागफल है अच्छा सेम देख अभ्यास कार्यर ये अच्छी छटी फुल है से कते भाग कला तीन भाग कला तीन भाग कले जन गोटे भाग रहा पड़ला ना दीटा पड़ला तमें कौन लिखा ना छ हरण तीन सामान दुई सेम देख ये चार चार आठ एक नौ अच्छी नौटा बिले अच्छा नौटा बिले को कते भाग कला तीन भाग कला तेल नौ को तीन रे हरले कते हम ना गोटे भाग रे कते पड़ला तीन पड़ला तेल नौ को तीन हरले तीन सेम देख ये अच्छी आठटा माछ ताकू से दी भाग कला तेल गोटे भाग रे कते पड़ला ना चारि ताले आठ को दुई रे हरले हम चारि सेम देख ये अच्छी छ छ बारटा बारटा सेव को से एक दुई तीन चार चारि भाग कला ताले बार हरण चारि ताले प्रति भाग रे केतना पड़ला ना एक दुई तीन ताले बार को चारि रे हरले हम तीन सेमती अच्छी देख ये अच्छी कोड़ीटा आंब कोड़ीटा आंब को से कहे चारि रे हरिया चारि रे हरले केते हबो ना पाँच हबो ना देख आम के प्रति भाग रो चारोटी भाग हबो चारटा भाग करिया देखिया एठ गोटे एक तापर एटा हला दुई एटा हला तीन चारटा रे भाग हबो तेणु एटा हला चारि एटा हला पाँच तामने कोड़े को चारि रे हरले एटा हेजिबो पाँच एठ से कहुची प्रति भाग रे छटी ताले केतोटी भाग हबो ताले आम केतोटी भाग करिया ना छ तीन चारि पाँच छ प्रति भाग रे छटा करिबा ताले ये भी छटा हला तापर ये भी तीन चार पाँच छटा ये तेल केत भाग है ना चार समुदाय के ना चबिशटा थी चबिश को आम हरले के ना छे हरले रहा के चारि है समुदाय चबिशटा थी छ भाग करदेलू है चारि सेमती प्रति भाग में पांचटी हेले केतोटी भाग हम अच्छा ये केतेटा अच्छी ना एक दुई तीन चार पाँच छत आठ नौ दस तमें तीसटा अच्छी तीसटा को आम पांचटा को गोटे भाग करवा तेल एक दुई है तीन चार पाँच आउ छ आम कौन लिखा ना तीस ये तीस है भाज्य केते भाग गोटे भाग रेते पड़ा ना छटा पड़ा तेल केतटा भाग है ना ए गोटे गोटे भाग रे पांचटा पड़ला ताले छटा भाग हला से एका कथा जदि आम तीसटा को केते भाग हला कहिबा ताले तीस को छरे हरले गोटे भाग रे पड़ला पाँच एठी कौन होइछे ना प्रति भाग रे हमको देइथिला पांचटा लेखे करिया पई ताले छटा भाग हला तीस हरण पाँच समाने छ हला से कहे सूचना अनुजाई जिनिष गुड़ी को गोल बुलाई एकाठी कर और खाली घर पूरण कर अच्छा ये से केतटा जिनस ना समुदाय आठटा सेव देला गोटे भाग रे दुईटी फल ये चार्टा भाग कर गोटे भाग रे केतटा भाग ताले पड़ा केत गोटे भाग रे केतटा पड़ला ना दुईटा सेव रहा ताले से कौन लिखला ना भाग संख्या है चारि समुदाय केतटा थी ना आठटा थी आठ को यदि आम गोटे भाग रे दुईटा पड़ला तो चार्टा भाग है आठ हरण दुई समान चार ठीक सेमती आम कर देखिया अच्छे गोटे भाग में तीनोटी चकलेट है जदि गोटे भाग में तीनोटी चकलेट तेल केतटा अच्छे ना एक दुई तीन चार पाँच छः सात आठ नौ दस एगार बार ताल समुदाय अच्छी बारटा भाज्य है बार हरण गोटे भाग में कतोटी चकलेट ना तीनोटी चकलेट ताल के पड़ू देखा आम प्रति तीन टाक गोटे भाग करवा एक दुई तीन एटी एक दुई तीन ताले ये रहीगला तीन ताल के भाग है एक दुई तीन चार ताले बार को तीन हले चार ताले भाग संख्या के ना चारि है।
ହେଲା। ସେମିତି ଦେଖ ଏଠି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ସମୁଦାୟ କେତୋଟି ନଟୁ ଅଛି ନା ବାରଟି ନଟୁ ଅଛି ହେଲା। ଆଚ୍ଛା ଗୋଟେ ଭାଗରେ ସେ କହୁଛି ଛଅଟି ନଟୁ, ତାହେଲେ ଇଏ ଗୋଟେ ଭାଗ ହେଲା, ଇଏ ଗୋଟେ ଭାଗ ହେଲା, ତାହେଲେ ଗୋଟେ ଭାଗରେ ଯେହେତୁ ଛଅଟି ନଟୁ ତାହେଲେ ଆମେ କ'ଣ କରିବା ନା ବାରକୁ ଛଅରେ ହରିବା। ତାହେଲେ ବାରକୁ ଛଅରେ ହରିଲେ କେତେଟା ଭାଗ ହେଲା ନା ଦୁଇଟି ଭାଗ ହେଲା, ତାହେଲେ ଭାଗ ସଂଖ୍ୟା ହେଲା ଦୁଇ, ତାହେଲେ ବାରକୁ ଛଅରେ ହରିଲେ ଦୁଇ ହେଲା। ସେମିତି ଦେଖ ଏଇଟା ହେଲା କଦଳୀ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଆଠଟା କଦଳୀ ଅଛି। ଆଚ୍ଛା ଗୋଟେ ଭାଗରେ ସେ କହୁଛି ଚାରିଟା କଦଳୀ, ତାହେଲେ ଆମେ ଆଠକୁ ଚାରିରେ ହରିବା। ତାହେଲେ ଆଠକୁ ଚାରିରେ ହେଲେ ଆମେ ଚାରି ଚାରିଟା ଲେଖି ଗୋଟେ ଭାଗରେ କରିବା, ତାହେଲେ ଇଏ କେତେ ହେଲା ନା ଦୁଇଟା ଭାଗ ହେଲା, ତାହେଲେ ଭାଗ ସଂଖ୍ୟା ହେଲା ଦୁଇ ହେଲା। ସେମିତି ଗୋଟେ ଭାଗରେ ଅଛି ଛଅଟି ବଲ୍ ହେଲା, ତାହେଲେ ସମୁଦାୟ କେତେଟା ଅଛି ନା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ତିନି ଅଠରଟା ଅଛି, ତାହେଲେ ଅଠର ଅଠର ହରଣ ଗୋଟେ ଭାଗରେ ଛଅଟା, ତାହେଲେ ଆମେ ତାକୁ ହରିବା ଅଠର ହରଣ ଛଅ ହେଲା। ତାହେଲେ ଦେଖିବା ଏଇ ଛଅଟା ହେଲେ କେତେଟା ଭାଗ ହେଉଛି ନା ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ତାହେଲେ ଅଠରକୁ ଛଅରେ ହେଲେ ତିନି, ତାହେଲେ ଭାଗ ସଂଖ୍ୟା ହେଲା ତିନି ହେଲା। ସେମିତି ଏଠି ଅଛି ତିନି ଦୁଇ ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦଟା ଫୁଲ ଅଛି, ସମୁଦାୟ କେତେଟା ଫୁଲ ଅଛି ଚଉଦଟା ଫୁଲ ଅଛି। ସେ କହୁଛି ଗୋଟେ ଭାଗରେ ସାତଟା ଫୁଲ, ତାହେଲେ ଆମେ ସାତରେ ହରିବା, ସାତରେ ହରିଲେ କେତେ ଦେଖିବା ସାତଟାରେ ଗୋଟେ ଭାଗ, ତାହେଲେ ତିନି ଦୁଇ ପାଞ୍ଚ ଇଏ ଗୋଟେ ଭାଗ ହେଲା, ତାପରେ ଇଏ ହେଲା ଆଉ ଗୋଟେ ଭାଗ, ତାହେଲେ କେତେଟା ଭାଗ ହେଲା ନା ଦୁଇଟା ଭାଗ ହେଲା, ତାହେଲେ ଚଉଦକୁ ସାତରେ ହରିଲେ ଦୁଇ, ତାହେଲେ ଭାଗ ସଂଖ୍ୟା ହେଲା ଦୁଇ ହେଲା। ସେମିତି ଦେଇଛି ଗଛରୁ ଅଠରଟି ନଡ଼ିଆ ତୋଳା ହେଲା, ରହିମ ଥରକେ ଦୁଇଟି ଲେଖାଏଁ ନଡ଼ିଆ ଘରକୁ ନେଲା, ସେ କେତେ ଥରରେ ସବୁ ନଡ଼ିଆକୁ ଘରକୁ ନେବ। ସମୁଦାୟ କେତେଟା ଥିଲା ଅଠରଟି ଥିଲା, ପ୍ରତି ଥରରେ କେତେଟି ନେବ ନା ଦୁଇଟି ଲେଖାଏଁ ନେବ, ତାହେଲେ ଆମେ ଦୁଇରେ ଭାଗ କରିଦେବା, ହେଲା ଦୁଇ ଦୁଇ ହେଲା ତିନି ଚାରି ପାଞ୍ଚ ଛଅ ସାତ ଆଠ ଇଏ ହେଇଗଲା ନଅ, ତାହେଲେ କେତେଟା ଭାଗ ହେଲା, ତାହେଲେ ଅଠରକୁ ଦୁଇରେ ହରିଲେ ନଅ, ତାହେଲେ ସେ ନଅ ଥରରେ ସବୁ ନଡ଼ିଆକୁ ଘରକୁ ନେବ ହେଲା। ଠିକ୍ ସେମିତି ଏଠି ଦେଇଛି ବେଲୁନ୍ ଗୁଡ଼ିକ ଚାରିଜଣ ପିଲା ସମାନ ଭାଗରେ ବାଣ୍ଟି ନେଲେ, ପ୍ରତି ପିଲା କେତୋଟି ଲେଖାଏଁ ବେଲୁନ୍ ନେବେ ହେଲା। ଆଚ୍ଛା କେତେଟା ବେଲୁନ୍ ଅଛି ନା ଆଠଟା ବେଲୁନ୍ ଅଛି, ଚାରିଜଣ ପିଲା ନେବେ, ତାହେଲେ ଜଣକା ବେଲୁନ୍ ଗୁଡ଼ିକ ଚାରିଜଣ ପିଲା ସମାନ ଭାବେ ବାଣ୍ଟି ନେଲେ, ଆଉ ଚାରିଜଣ ପିଲା ନେବେ ହେଲା। ଯଦି ଚାରିଜଣ ନେବେ ତାହେଲେ ପ୍ରତି ପିଲା କେତୋଟି ଲେଖାଏଁ ବେଲୁନ୍ ନେବ ନା ସମୁଦାୟ ଅଛି ଆଠ ଆଠ, ଆମେ ଆଠକୁ ଚାରିରେ ହରିବା, ଆଠରୁ ଚାରିରେ ହେଲେ ଦୁଇ ହେବ, କାହିଁକିନା ଦେଖ ଚାରିଟା ପିଲା ନେବେ, ଆମକୁ ତାହେଲେ ଚାରିଟା ଗ୍ରୁପ୍ କରିବାକୁ ପଡ଼ିବ, ଚାରିଟା ଦଳ କଲେ, ଯଦି ଚାରିଟା ଦଳ କଲେ ତାହେଲେ ପ୍ରତି ଦଳରେ କେତେଟା ପଡ଼ିଲା ନା ଦୁଇଟା ଲେଖେ ପଡ଼ିଲା, ତାହେଲେ ଆଠକୁ ଚାରିରେ ହରିଲେ ଦୁଇ, ତାହେଲେ ପ୍ରତି ପିଲା ନେବେ ଦୁଇଟା ଲେଖେ। ସେମିତି ଦେଖ ଏଠି କିଛି ରିକ୍ସା ଚକ ଅଛି, ସେ କହୁଛି ଚକ ଗୁଡ଼ିକୁ କେତୋଟି ରିକ୍ସାରେ ଲଗାଯାଇପାରିବ। ଆଚ୍ଛା ଆମେ ଜାଣିଛେ ଗୋଟେ ରିକ୍ସାରେ କେତୋଟି ଚକ ଲାଗେ ନା ତିନୋଟି ଚକର ଲାଗେ, ତାହେଲେ ଇଏ କେତୋଟି ରିକ୍ସାରେ ଲାଗିପାରିବ ଦେଖିବା, ଆମେ ତିନିଟାକୁ ଗୋଟେ ଗ୍ରୁପ୍ କରିବା, ଏଇଟା ଏକ ହେଲା, ଏଇଟା ଦୁଇ ହେଲା, ଏଇଟା ତିନି ହେଲା, ଏଇଟା ଚାରି, ଏଇଟା ହେଲା ପାଞ୍ଚ, ତାହେଲେ ସମୁଦାୟ କେତେଟା ଚକ ଥିଲା ନା ପନ୍ଦରଟି ଚକ ଥିଲା, ଆମେ ତାକୁ ତିନିରେ ଭାଗ କଲେ ତାହେଲେ କେତେଟା ରିକ୍ସାରେ ଲାଗିପାରିବ ନା ପାଞ୍ଚଟି ରିକ୍ସାରେ ଲାଗିପାରିବ ହେଲା। ଆମେ ଠିକ୍ ସେମିତି ଉଜ୍ଜଳ ଏକରେ ମଧ୍ୟ ଏଇ ଶହେ ଅଣତିରିଶ ପୃଷ୍ଠାର ଏକ ନମ୍ବରଟି କ'ଣ ଅଛି ଦେଖି ଆଲୋଚନା କରିବା। ସେ କହୁଛି ଉପର ଚିତ୍ରରେ କେତୋଟି ଫୁଲ ଅଛି, କେତୋଟି ଫୁଲ ଅଛି ନା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠଟି ଫୁଲ ଅଛି। ସେ କହୁଛି ଆଠଟି ଫୁଲରୁ ଜଣେ ଦୁଇଟି ଲେଖାଏଁ ଫୁଲ ନେଲେ କେତେ ଜଣ ପିଲା ଫୁଲ ପାଇବେ, ତାହେଲେ ଫୁଲ ଅଛି କେତେଟା ନା ଆଠଟି, ଜଣେ ନେବେ ଦୁଇଟି, କେତୋଟି ନେବେ ଦୁଇଟି ନେବେ, ଆମେ ସେମିତି ଦୁଇକୁ ଭାଗ ବାଣ୍ଟିବା, ତାହେଲେ ଇଏ ହେଲା ଏକ ଦୁଇ ତିନି ଚାରି, କେତେଟା ଭାଗ ହେଲା ଚାରି ଭାଗ ହେଲା, ତାହେଲେ ପିଲା ପାଇବେ ଚାରିଜଣ ହେଲା। ଠିକ୍ ସେମିତି ଦେଖ ସେ କହୁଛି କିଛି ଆମ୍ବ ଏଠି ଦେଇଛି, ତିନୋଟି ଆମ୍ବରେ ଗୋଟିଏ ଲେଖା ପେନ୍ଥା କଲେ କେତୋଟି ଆମ୍ବ ପେନ୍ଥା ହେବ ମୁଣ୍ଡଳା ବୁଲେଇ କୁହ, ତାହେଲେ ମୋଟ ପେନ୍ଥା ସଂଖ୍ୟା କେତେ ହେଲା, ତାହେଲେ ସମୁଦାୟ କେତେଟା ଆମ୍ବ ଥିଲା ନା ତିନି ତିନି ଛଅ ତିନି ନଅଟା ଥିଲା, ତିନିଟା ଆମ୍ବରେ ଆମେ ଗୋଟେ ମୁଣ୍ଡଳା ବୁଲେଇବା, ତାହେଲେ ଏଇ ଗୋଟେ ମୁଣ୍ଡଳା ବୁଲା ହେଇଥିଲା ଏକ ଦୁଇ ଏଇଟା ହେଲା ତିନି, ତାହେଲେ କେତେଟା ମୁଣ୍ଡଳା ହେଲା ପେନ୍ଥା ସଂଖ୍ୟା ହେଲା ତିନି ହେଲା। ଠିକ୍ ସେମିତି ଦେଖ ଏଠି କିଛି ବତକ ଅଛନ୍ତି, ସେ କହୁଛନ୍ତି ବତକମାନେ ହଳ ହଳ ହୋଇ ବୁଲୁଥିଲେ, କେତେ ହଳ ବତକ ବୁଲୁଛନ୍ତି, ହଳ କହିଲେ ଆମେ ଦୁଇଟାକୁ ବୁଝେଇବା, ତାହେଲେ ଆମେ ଦୁଇଟାରେ ଗୋଟେ ଏଇଟା ଗୋଟେ ହଳ ହେଲା, ତାହେଲେ ଏକ ଦୁଇ ଆଉ ତିନି, ତାହେଲେ କେତେ ହଳ ହେଲା ତିନିଟା ହଳ ହେଲା।
ଠିକ୍ ସେମିତି ଗୋଟିଏ ଦଳରେ ଦୁଇଟି ମାଛ ରହିଲେ କେତୋଟି ଦଳ ହେବ? ଗୋଟେ ଦଳରେ ଦୁଇଟା ମାଛ, ତାହେଲେ ଆମେ ପ୍ରତି ଦୁଇଟାକୁ ଗୋଟେ ଗୋଟେ ଦଳ କରିଦେବା, ଦୁଇଟା ହେଲା, ଇଏ ତିନିଟା ହେଲା, ଇଏ ହେଲା ଚାରିଟା ହେଲା, ତାହେଲେ ପ୍ରତି ଦଳରେ କେତୋଟି ମାଛ ରହିଲେ? ନା ଚାରୋଟି, ଏ ଚାର ପ୍ରତି ଦଳରେ ଦୁଇଟା ଲେଖେ ରହିଲେ ଆଉ ଚାରୋଟି ଦଳ ହେଲା। ସେମିତି ଆମର ଉଜ୍ଜଳ ଟୁରେ ସେମିତି ଦେଖିବା, ଏଠି କିଛି ଆମ୍ବ ଅଛି। କେତେଟା ଆମ୍ବ ଅଛି? ନା ଆଠଟି ଆମ୍ବ ଅଛି। ସେ କହୁଛି ଗୋଟିଏ ପିଲାକୁ ତିନୋଟି ଆମ୍ବ ଦେଲେ ଆମ୍ବ କେତେ ଜଣ ପାଇବେ ଆଉ କେତେ ଆମ୍ବ ବଳିବ? ଆଚ୍ଛା, ସମୁଦାୟ ଅଛି ଆଠଟି ଆମ୍ବ, ଆମ୍ବ ପ୍ରତି ପିଲାକୁ ତିନୋଟି ଆମ୍ବ ଦେବା, ତାହେଲେ ଆମେ କ'ଣ କରିବା ନା ତିନୋଟାକୁ ଗୋଟେ ଗୋଲ ବୁଲେଇ ଦେବା, ତାହେଲେ ଏକ ଦୁଇ, ଆଚ୍ଛା ଦୁଇଟା ଦେଲା ପରେ ଆଉ ତିନିଟା ରହୁନି, ଦୁଇଟା ରହୁଛି, ତା'ମାନେ ଏଠି ଦୁଇଟା ଆଉ କେତେ କ'ଣ ହେଲା, ଗୋଟେ ପିଲାକୁ ତିନୋଟି ଆମ୍ବ ଦେଲେ ତାହେଲେ କେତେ ଜଣ ପିଲା ପାଇଲେ? ନା ଦୁଇ ଜଣ ପାଇଲେ। ଆଉ କେତେଟା ଆମ୍ବ ବଳିଲା? ନା ଦୁଇଟି ଆମ୍ବ ବଳିଲା। ଦୁଇ ଜଣକୁ ଭାଗ ବାଣ୍ଟିଲା ପରେ ଏଇଟା ସମାନ ଭାଗ ବଣ୍ଟା ଯାଇପାରିଲାନି, ତିନି ତିନୋଟା ହେଲା ପରେ ଆଉ ଦୁଇଟା ବଳିଲା, ଆକୁ ଆମେ ଆଉ ବାଣ୍ଟି ପାରିବା ନାହିଁ, ହେଲା। ସେମିତି ଅଛି ନଅଟି କଲମ ଅଛି, ଗୋଟିଏ ପିଲାକୁ ଛଅଟି କଲମ ଦେଲେ କଲମ କେତେ ଜଣ ପାଇବେ ଆଉ କେତୋଟି ବଳିବ? ସମୁଦାୟ ଅଛି ନଅଟି, ଆମର ଛଅଟିରେ ଗୋଟେ ପିଲାକୁ ଆମେ ଛଅଟା ଦେଇଦେଲା, ଦେଇଦେଲା ପରେ ଆଉ ଛଅଟା ଅଛି କି? ଆଉ ନାହିଁ, ତାହେଲେ ତିନୋଟା ବଳିପଡ଼ିଲା, ତାହେଲେ କେତେଟା ପିଲା ପାଇଲେ? ନା ଗୋଟିଏ ଦଳ ହେଲା, ତାହେଲେ ଜଣେ ପାଇଲା ଆଉ ତିନୋଟି ବଳି ପଡ଼ିଲା, ହେଲା। ସେମିତି ଦେଖ ଦଶଟି ଚଢ଼େଇ ଅଛି, ଗୋଟିଏ ଧାଡ଼ିରେ ଚାରୋଟି ଚଢ଼େଇ ରହିଲେ କେତୋଟି ଧାଡ଼ି ହେବ? ମୁଣ୍ଡଳା ବୁଲେଇ ଦେଖ। ଆଚ୍ଛା, ଦଶଟି ଚଢ଼େଇ ଅଛି, ସେ କହୁଛି ଗୋଟେ ଧାଡ଼ିରେ ଚାରୋଟି ଚଢ଼େଇ, ତାହେଲେ ଆମେ ଚାରୋଟିରେ ଗୋଟେ ମୁଣ୍ଡଳା ବୁଲେଇ ଦେବା, ଏଇଟା ହେଲା ଏକ, ଏଇଟା ହେଲା ଦୁଇ, ତାହେଲେ କେତେଟା ଦଳ ହେଲେ? ନା ଦଳ ସଂଖ୍ୟା ହେଲା ଦୁଇ ହେଲା। ଆଉ କେତେଟା ଚଢ଼େଇ ବଳି ପଡ଼ିଲେ? ନା ଦୁଇଟା ବଳି ପଡ଼ିଲେ, ହେଲା ଦୁଇଟା, ତାହେଲେ ଦଶକୁ ଆମେ ଯଦି ଚାରିରେ ହରୁଛେ ତାହେଲେ ଦୁଇ ହେଉଛି ଭାଗଫଳ, ଆଉ ୟାକୁ ଆମେ କହିବା ଭାଗ ଶେଷ, ଯେଉଁ ବଳି ପଡ଼ୁଛି ଆମେ ତାକୁ କହିବା ଭାଗ ଶେଷ, ତାହେଲେ ଦୁଇ ଭାଗ ଫଳ ହେଇକି ଆମେ ଦଶ ହେଲାଟି ଭାଜ୍ୟ, ତାକୁ ଆମେ ହରିଲେ ଚାରିରେ, ଏଇଟା ଦୁଇ ପଡ଼ି ଦୁଇ ଭାଗଫଳ, ଆଉ ଦୁଇ ହେଲା ଭାଗ ଶେଷ, ଦୁଇ ବଳିଲା ବା ତାକୁ କହନ୍ତି ଦୁଇ ଭାଗ ଶେଷ। ସେମିତି ସେ କହୁଛି ମୁଣ୍ଡଳୀ ବୁଲାଇ କର, ତେରଟା ଫୁଲ ଅଛି, ଗୋଟିଏ ଫୁଲ ଗୋଟିଏ ପିଲା ତିନୋଟି ଫୁଲ ନେଲେ କେତୋଟି ପିଲା ପାଇବେ, କେତେ ବଳି ପଡ଼ିବ? ସେମିତି ମୁଣ୍ଡଳା ବୁଲେଇବା। ଆଚ୍ଛା, ସମୁଦାୟ ତେରଟା ଫୁଲ ଅଛି, ଗୋଟେ ପିଲା ତିନୋଟି ଫୁଲ ପାଇବ, ତାହେଲେ ପ୍ରତି ତିନିଟାରେ ଗୋଟେ ପିଲା ପାଇଲା, ଏଇଟା ଗୋଟେ ପିଲା ପାଇଲା, ଏଇଟା ଦୁଇଟା ପିଲା ପାଇଲା, ଏଇଟା ତିନୋଟି ପିଲା ପାଇଲା, ଆଉ ଏଇଟା ଚାରୋଟି ପିଲା ପାଇଲା, ତାହେଲେ ମୋଟ ଫୁଲ କେତେ ଥିଲା? ନା ତେରଟା ଥିଲା। ପିଲା ନେବେ କେତେ ଜଣ? ନା ଜଣେ ପାଇବେ କେତେ ଜଣ? ନା ତିନୋଟି ଲେଖେ ପାଇବେ, ତାହେଲେ କେତୋଟି ପିଲା ନେଲେ? ନା ଏକ ଦୁଇ ତିନି ଚାରି, ତାହେଲେ ଚାରି ଜଣ ପିଲା ପାଇଲେ। ଆଉ କେତେଟା ଫୁଲ ବଳିଲା? ନା ଗୋଟିଏ ଫୁଲ ବଳିଲା, ଏ ଫୁଲଟି ବଳିଲା, ତେଣୁ ଗୋଟିଏ ଫୁଲ ବଳିଲା। ଠିକ୍ ସେମିତି ସେ କହୁଛି ଏକୋଇଶଟି ସେଓରୁ ଚାରୋଟି ଲେଖାଏଁ ସମାନ ସମାନ ଭାଗରେ ବାଣ୍ଟିଲେ କେତେ ଭାଗ ନେବେ? ଏ ସମୁଦାୟ ତାହେଲେ କେତୋଟି ଅଛି? ନା ଏକୋଇଶଟି ଅଛି। କେତେ ଭାଗ ସେଓକୁ ଚାରୋଟି ଲେଖାଏଁ ସମାନ ଭାଗ, ଚାରୋଟା ସେଓକୁ ସେମାନେ ଜଣେ ଲେଖେ ନେବେ, ଏକ ହେଲା, ତାହେଲେ ଏଇଟା ହେଲା ଦୁଇ ଜଣ ନେଲେ, ଏଇଟା ହେଲା ତିନି ଜଣ ନେଲେ, ଏଇଟା ହେଲା ଚାରି ଜଣ ନେଲେ, ବର୍ତ୍ତମାନ ଏଇଟା ହେଲା ପାଞ୍ଚ ଜଣ ନେଲେ, ତାହେଲେ କେତେ ଭାଗ ହେବ? ପାଞ୍ଚ ଭାଗ ହେବ। ସେଥିରୁ କେତେ ସେଓ ବଳିବ? ନା ଆଉ ଗୋଟେ ସେଓ ବଳିଲା, ହେଲା। ତାହେଲେ ଏକୋଇଶକୁ ଆମେ ଯଦି ଚାରିରେ ହରିବା ତାହେଲେ କ'ଣ ହେଉଛି? ପାଞ୍ଚ ପଡ଼ି ଏକ ବଳୁଛି, ହେଲା। ତାହେଲେ ଆଜି ଆମେ ଦେଖିଲେ କିପରି କିଛି ସଂଖ୍ୟାକୁ ଆମେ କେମିତି ସମାନ ଭାଗରେ ଭାଗ ବାଣ୍ଟିବା, ହେଲା। ଭାଗ ବାଣ୍ଟିଲେ କିଛି ହୁଏତ ସମାନ ଭାଗରେ ଭାଗ ବାଣ୍ଟି ହୋଇଯିବ, ଆଉ ବେଳେବେଳେ କିଛି ମଧ୍ୟ ବଳି ପଡ଼େ, ହେଲା। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆଉ ଅଧିକା ବାଣ୍ଟିବା ବିଷୟରେ ଚିନ୍ତା କରିବା।